ହ୍ୟାଲୋ ସାଙ୍ଗ, ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ମୁଁ ବିଲ ଆଡ଼େ ଆସିଛି। ଆମ ବିଲକୁ ଆସିଥିଲି। କେମିତି ଧାନ ଗଛ ହେଇଛି। ଧାନ ଗଛ ରୁଇ ସାରିକି 15 ଦିନ ହେଲାଣି। ଦେଖ ଧାନ ଗଛ କେମିତି ଉଠିଲାନି। ତମ ପଟେ କେମିତି ଧାନ ଗଛ ହେଲାଣି, କେତେ ବଡ଼ ବଡ଼, କମେଣ୍ଟ କରି ଜଣାଇବେ। ସକାଳୁ ସକାଳୁ ମୁଁ ଆସିଥିଲି ଆମ ବିଲକୁ। ଆମ ଫଟୋ ଏରିଆ କେମିତି ଲାଗୁଛି ଦେଖନ୍ତୁ। ଆଉ ତମ ପଟେ କେମିତି ଧାନ ଗଛ ହେଇଛି କହିବେ। ଏଇଟା ଆମ ଗାଁ ପୋଖରୀ। ଦେଖ ବର୍ଷାରେ ଝଡ଼ିଆ ପାଗରେ ପାଣି କେମିତି ଭର୍ତ୍ତି ହେଇଛି, ପୁରା ଫୁଲ୍ ହେଇଯାଇଛି।